ପର୍ବ ହେଇଛି? ଆଜି ମହାଶିବରାତ୍ରି ଜାଗର, ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଛି। ଆଉ ଭକ୍ତ ଶ୍ରଦ୍ଧାଳୁ ବହୁତ ଭିଡ଼ ଏମିତି ଲାଗିଛି। ଏମିତି ରାତି 10ଟା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏମିତି ଲାଗିବ, ଲାଗି ରହିବ। ଆଉ ଏମିତି ତ ଚାଲିଛି। ଆଉ ତା ଦେହରେ ପ୍ରଶାସନ ଟିକେ ଅବହେଳା କରିଦେଇଥିବାରୁ ଆଜି ଲୋକ ଟିକେ ଅସୁବିଧା ସକାଳେ ଭୋଗ କଲେ। ଆଉ ସେତିକ ଯଦି ହେଇଥାନ୍ତା, ଲୋକ ସୁରୁଖୁରୁରେ ଭୋଗରାଗ କରି ଯାଇଥାନ୍ତେ। ପ୍ରଚୁର ଭିଡ଼ ଥିଲା ସକାଳୁ, କିନ୍ତୁ ପ୍ରଶାସନ ଟିକେ ଅବହେଳାରୁ ଏତିକ ଟିକେ ବିଶୃଙ୍ଖଳିତ ହେଲା। ମହାଦୀପ କେତେବେଳେ ଉଠିବ? ମହାଦୀପ ରାତି 10ଟା ପରେ ଆଜ୍ଞା ଉଠିବ। 10ଟା ପରେ? ଆଜ୍ଞା। ଆଚ୍ଛା, 10ଟା ପରେ ଲୋକମାନେ ସେମିତି ଉପସ୍ଥିତ ରହିବେ? ହଁ, ଉପସ୍ଥିତ ରହନ୍ତି, ଦୀପ ଜାଳନ୍ତି, ବହୁତ ଶ୍ରଦ୍ଧାଳୁ ବସନ୍ତି। 10ଟା ବେଳକୁ ଦୀପ ଉଠିବ। ଉଠି ସାରିଲା ପରେ ଯାଇକି ଭକ୍ତମାନେ ଯାଆନ୍ତି। ଆଜ୍ଞା। ପ୍ରତିବର୍ଷ ଏଇଭଳି ଭିଡ଼ ଲାଗେ? ଆଜ୍ଞା ଆଜ୍ଞା, ପ୍ରତିବର୍ଷ ଏଇଭଳି ଭିଡ଼ ଲାଗି ରହେ। ଏହାର ମାନେ ଆଜି ଯେମିତି ଜାଗର ପାଇଁ ଭିଡ଼, ଅନ୍ୟ କେଉଁ ତିଥି ଅଛି ଭିଡ଼? ଏମିତି ଜାଗରରେ ଭିଡ଼। ଏଠି ପ୍ରଭୁଙ୍କର ଜନ୍ମଦିନ ଗଲା, ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା, ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 8 ଦିନ, ଦଶମୀ ଦିନ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଚାଲେ। ସେତେବେଳେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ହରିଆଟ ହରିଆ ହୁଏ। ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଭିଡ଼ ଲାଗି ରହେ। ଆଉ ଏମିତି 12 ମାସରେ ତ 13 ପର୍ବ ଲାଗି ରହିଛି। ଆଉ ପ୍ରଭୁଙ୍କର ସବୁ ପର୍ବ ଏଠି ତ ପାଳନ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ମହିମାଟା କ'ଣ? ପ୍ରଭୁଙ୍କ ମହିମା ହେଉଛି, ଏଠି ଯେମିତିଆ ସର୍ପକଟା ରୋଗୀ ଆସିବେ, ପ୍ରଭୁଙ୍କ ବିଭୂତି ପାଇକି ଏଠି ଆରୋଗ୍ୟ ହୋଇକି ଯିବେ। ତେଣିକି ଏଠି ଝଡ଼ା ନାହିଁ, ଫୁଙ୍କା ନାହିଁ ନା କିଛି ନାହିଁ। ବିଭୂତି ଟିକେ ପାଇବେ, ଯେଉଁ ଜାଗାରେ କାମୁଡ଼ୁଥିବ ସେ ଜାଗାରେ ଟିକେ ଲଗେଇବେ। ଲେମ୍ବୁ ଟିକେ ଆଣିବେ, ପାଣି ଗ୍ଲାସ୍ ଆଣିବେ, ଲେମ୍ବୁ ଟିକେ ଚୁପୁଡ଼ିବେ, ବିଭୂତି ଟିକେ ପକାଇବେ ସେଥିରେ, ସେ ଲେମ୍ବୁ ପାଣିଟାକୁ ପାନ କରିବେ। ପାନ କରିବେ, ପ୍ରଭୁଙ୍କ କତିରେ ପରେଇ ପଡ଼ିବେ। ପ୍ରଭୁଙ୍କ ହୁକୁମ ହେବ ଯେତେବେଳେ, ହୁକୁମ ସରିଲା ପରେ ସେ ଲୋକ ଆରୋଗ୍ୟ। ଏଠି ଝଡ଼ା ନାହିଁ ନା ଫୁଙ୍କା ନାହିଁ ନା ଆଜ୍ଞା କିଛି ନାହିଁ, ସେତିକିରେ ଆରୋଗ୍ୟ ହେଇକି ଯାଆନ୍ତି। ବିଭୂତିର ମହିମା ବହୁତ। ବହୁତ ବହୁତ ବହୁତ, ବିଭୂତିର ବହୁତ ମହିମା। ପ୍ରଭୁ ଯେତେବେଳେ ଜାଗାକୁ ଆସିଥିଲେ, ସେ ଧ୍ୱନିଟାକୁ ପ୍ରଭୁ ନିଜେ ଲଗେଇଥିଲେ। ସେ ଧ୍ୱନିଟା ଏପର୍ଯ୍ୟନ୍ତ ଜାଗ୍ରତ ଅଛି। ଆମେ ତା ଦେହରେ କିଛି ନାହିଁ, କାଠ ପକେଇବୁ, ଘଷି ପକେଇବୁ, ନଡ଼ିଆ, ଘିଅ, ଗଞ୍ଜେଇ, ଭକ୍ତମାନେ ଯାହା ବି ଦେଲେ। ଧ୍ୱନି ସେମିତି ଜଳ ସେମିତି ଧ୍ୱନି। ଧ୍ୱନିରୁ ନିଆଁ ଆଜ୍ଞା ଲିଭେ ନାହିଁ। ଶୁଣେନି? ନା, ଧ୍ୱନିରୁ କଦାପି ନିଆଁ ଲିଭେ ନାହିଁ। ଧ୍ୱନି ସବୁବେଳେ ପାଇଁ ଜାଗ୍ରତ। ତା ଦେହରେ ଆମେ ଭକ୍ତମାନେ ଯେଉଁ ନଡ଼ିଆ, ଘିଅ, ଗଞ୍ଜେଇ ଯେଉଁମାନେ ଯାହା ଦେଲେ, ସେ ପଇଲା, ଧ୍ୱନି ଜଳିଲା। ଆମର ମନ୍ଦିର ତରଫରୁ କାଠ, ଘଷି, ଘିଅ, ସିଏ ଯାହା ବି ମନ୍ଦିର ତରଫରୁ ଆସେ, ସିଏ ବି ପଡ଼େ ତା ଦେହରେ। ସବୁବେଳେ ପାଇଁ ଧ୍ୱନି ଜାଗ୍ରତ। ଆମେ ପକେଇ ଦେଇ ଆଜ୍ଞା ଚାଲିଯିବୁ, ସକାଳୁ ଆଇଲା ବେଳକୁ ସେମିତି ନିଆଁ ଥିବ ତା ଦେହରେ ଆଜ୍ଞା। ଆଚ୍ଛା, ଏ ଯୋଉ ବର୍ତ୍ତମାନ ପ୍ରସାଦ ସେବନ ମନ୍ଦିର ତରଫରୁ କରାଯାଉଛି ନା କାହା ତରଫରୁ କରାଯାଉଛି? ନାଇଁ ନାଇଁ, ମନ୍ଦିର ତରଫରୁ ସେମିତି କିଛି ସୁବିଧା ନାହିଁ। ଏଇଟା ନନାମାନେ ନିଜେ, ମନ୍ଦିର ଯେଉଁ ପୂଜକ ରହୁଛନ୍ତି, ସେ ନନାମାନେ ନିଜେ ଏଇଟା କରିକିରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏ ସୁବିଧାଟା କରିଛନ୍ତି। ପଇସା ଦେବେ, ଖାଇବେ। ଆଜ୍ଞା, ସବୁ ଜାଗାରେ ଆଜ୍ଞା, ସବୁ ମନ୍ଦିରରେ ତ ଏଇଟା ହେଇଯାଏ। ପ୍ରସାଦ ପାଇଁ କିଛିଟା ଦେବାକୁ ପଡ଼ିବ, ଦେଇକିନି ଖାଇବେ। ମନ୍ଦିର ତରଫରୁ ସେମିତି କିଛି ସୁବିଧା ନାହିଁ। ନନାମାନେ ନିଜେ ସେ ଦାୟିତ୍ୱ ନେଇକିରି ନିଜେ କରିକି ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ଆଉ ଭୋଜନ ତ ଦିଟା ମିଳୁଛି ଲୋକମାନଙ୍କୁ? ଆଜ୍ଞା ଆଜ୍ଞା ଆଜ୍ଞା। ଠିକ ଅଛି, ହଉ ନା ନା, ଠିକ ଅଛି। ପ୍ରଭୁ ଜୟ ଗୁରୁ ଗୋରେଖନାଥ। ମହାଦେବ।